ମୋ ଚାରିପାଖରେ ଘୁରି ବୁଲୁଛି ମୋ ସ୍ୱାମୀ ହ୍ୟୁମାନ ସାଗରଙ୍କ ଆତ୍ମା। ମୁଁ ଶୋଇଲେ ବସିଲେ ମୋ ଆଖି ଆଗରେ ନାଚି ଉଠୁଛି ମୋ ସ୍ୱାମୀ ହ୍ୟୁମାନ ସାଗରଙ୍କ ଚେହେରା। ରାତିରେ ମୁଁ ଶୋଇପାରୁନି କି ଶାନ୍ତିରେ କେଉଁଠି ବସିପାରୁନି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ 1 ମାସରୁ ଅଧିକ ଦିନ ବିତିଗଲାଣି, ହେଲେ ସ୍ତ୍ରୀଙ୍କ ଚାରିପାଖରେ ଘୁରି ବୁଲୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ହ୍ୟୁମାନ ସାଗର ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ, ଆଉ ଦୁହିଁଙ୍କ ପାଖରୁ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଆଉ ହ୍ୟୁମାନ ସାଗର ତାଙ୍କ ପତ୍ନୀ ଓ ଝିଅଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। କିନ୍ତୁ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ହ୍ୟୁମାନ ସାଗରଙ୍କ ପାଖରୁ ଦୂରେଇ ଯାଇଥିଲେ ପତ୍ନୀ ଶ୍ରେୟା ମିଶ୍ର ଓ ଝିଅ। ଆଉ ଏହାପରେ ହ୍ୟୁମାନ ସାଗର ସ୍ତ୍ରୀ ଓ ଝିଅଙ୍କୁ ଝୁରି ହେଉଥିଲେ। ହ୍ୟୁମାନ ସାଗର ସବୁବେଳେ ଦୁଃଖରେ ରହୁଥିଲେ, ଆଉ ଦୁଃଖରେ ରହି ରହି ନିଜ ଭିତରେ ଜଳୁଥିଲେ ହ୍ୟୁମାନ ସାଗର। ତେବେ ହ୍ୟୁମାନ ସାଗରଙ୍କ ଭଳି ହୀରାକୁ ହରାଇ ଏବେ ସାରା ଓଡ଼ିଶାବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଲୋକେ କହୁଛନ୍ତି ଯେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଉଥିଲେ, ମାନେ ଏବେ ସ୍ତ୍ରୀଙ୍କ ଚାରିପାଖରେ ବା ସ୍ତ୍ରୀଙ୍କ ଆଖପାଖରେ ରହି ସ୍ତ୍ରୀଙ୍କୁ ଦେଖୁଥିବେ ହ୍ୟୁମାନ ସାଗର। ଆଉ ସ୍ତ୍ରୀ ମଧ୍ୟ ହ୍ୟୁମାନ ସାଗରଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ଶ୍ରେୟା ମିଶ୍ର ଆଖି ବୁଝିଲେ ହ୍ୟୁମାନ ସାଗରଙ୍କ ଚେହେରା ତାଙ୍କ ଆଖି ଆଗରେ ନାଚି ଉଠୁଥିବ। ତେବେ ଦର୍ଶକ ବନ୍ଧୁ, ଏବେ ଏଭଳି ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ଲୋକେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିଛନ୍ତି ଯେ ହ୍ୟୁମାନ ସାଗର ଶ୍ରେୟାଙ୍କୁ ଭଲ ପାଆନ୍ତି, ଆଉ ଯେତେବେଳେ ସ୍ୱାମୀଙ୍କୁ ଶ୍ରେୟା ମିଶ୍ର ହରାଇଛନ୍ତି ସେତେବେଳେ ସେ ଦୁଃଖରେ ନିହାତି ଭାବରେ ଭାଙ୍ଗି ପଡ଼ିଥିବେ। କିନ୍ତୁ ହ୍ୟୁମାନ ସାଗରଙ୍କ ଆତ୍ମା ଘୁରି ବୁଲିବା ଏଭଳି ଚର୍ଚ୍ଚା ଯେଉଁ ସୋସିଆଲ ମିଡିଆରେ ହେଉଛି, ଏହା ଉପରେ କୌଣସି ବି ସତ୍ୟତା ନାହିଁ।